ଖଣ୍ଡଗିରି ବାରିସ୍ଥିତ ଫର୍ଚ୍ୟୁନ ପବ୍ଲିକ ସ୍କୁଲରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଦୈନିକ ସମ୍ବାଦପତ୍ର ଓଡ଼ିଶା ମିରର ମୁଖ୍ୟ ସମ୍ପାଦକ, ଲେଖକ ଓ ସମ୍ବାଦକାର ଦିଲ୍ଲୀପ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ପାଳନ ହେବାର ଅବକାଶ, ଦେଶପ୍ରେମ ଓ ଏହା ପଛରେ ଥିବା ସଂଘର୍ଷ କଥାକୁ ପିଲାମାନଙ୍କୁ ଅବତାରଣା କରିଥିଲେ। ବିଶିଷ୍ଟ ଅତିଥି ଭାବରେ ସମାଜସେବୀ, ରାଜନେତା ଯାଦୁରତ୍ନ ମହେନ୍ଦ୍ର ହରିଚନ୍ଦନ, ସାମ୍ବାଦିକ ଦୁର୍ଗାପଦ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଉଷାରାଣୀ ନନ୍ଦ, ପ୍ରତିଷ୍ଠାତା ରାଜକିଶୋର ନନ୍ଦ, ଶିକ୍ଷୟିତ୍ରୀ ଉଷାରାଣୀ ନନ୍ଦ, ମମତା ବେହେରା, ଅନୁରାଧା ମହାରଣା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସ ପାଳନର ମହାନତା ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ମହାପୁରୁଷଙ୍କ ଅବତାରରେ ସଜେଇ ହୋଇ ନୃତ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମିରର।